କ'ଣ ପରମେଶ୍ୱର ଏକ? ଯଦି ସେ ତ୍ରିତ୍ୱ ପରମେଶ୍ୱର ତେବେ ସେମାନେ କିପରି ଏକ? ପରମେଶ୍ୱର ଜଣେ ନା ଅନେକ? ତ୍ରିତ୍ୱ ପରମେଶ୍ୱର କିପରି ଭାବରେ ଏକ? ଏହି ବିଷୟକୁ ଆମେ ବାଇବେଲରୁ ଆଲୋଚନା କରିବା। ପରମେଶ୍ୱର ଜଣେ ନା ଅନେକ ଏହି ବିଷୟ ସମଗ୍ର ବିଶ୍ୱରେ ଏକ ଚର୍ଚ୍ଚାର ବିଷୟ ଅଟେ। ଏହାକୁ ନେଇ ଖ୍ରୀଷ୍ଟିଆନମାନେ ମଧ୍ୟ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। କେତେଜଣ କୁହନ୍ତି କେବଳ ପିତା ହିଁ ଅଛନ୍ତି, ଆଉ କେତେ ଲୋକ କୁହନ୍ତି ପୁତ୍ର ଅର୍ଥାତ୍ ଯୀଶୁଖ୍ରୀଷ୍ଟ ହିଁ ସେ ଜଣେ। କେତେ ଲୋକ କୁହନ୍ତି ପବିତ୍ର ଆତ୍ମା ନାହାନ୍ତି। ଏହିପରି ଅବସ୍ଥାରେ ମୁସଲମାନମାନେ ଏହି ବିଷୟକୁ ନେଇ ଖ୍ରୀଷ୍ଟିଆନମାନଙ୍କୁ ଭ୍ରାନ୍ତ କରିଥାନ୍ତି। ଖ୍ରୀଷ୍ଟିଆନମାନେ ମଧ୍ୟ ଏହାର ଠିକ୍ ଉତ୍ତର ଦେଇପାରିନଥାନ୍ତି ଏବଂ ବାଇବେଲକୁ ସନ୍ଦେହ କରିଥାନ୍ତି। ମୁସଲମାନମାନେ ପ୍ରଶ୍ନ କରିଥାନ୍ତି ଯେ ପରମେଶ୍ୱର ଏକ ନା ତ୍ରିତ୍ୱ ପରମେଶ୍ୱର? ଖ୍ରୀଷ୍ଟିଆନମାନେ ଏହାର ଉତ୍ତର ଦେବା ନିମନ୍ତେ ଯାଇ କହିଥାନ୍ତି ପରମେଶ୍ୱର ଜଳ ସଦୃଶ। ଜଳ ଯେପରି ତିନୋଟି ଅବସ୍ଥାରେ ଥାଏ, ପରମେଶ୍ୱର ସେହିପରି ତିନୋଟି ଅବସ୍ଥାରେ ଅଛନ୍ତି, ଯଥା ଜଳ, ବାଷ୍ପ ଏବଂ ବରଫ ଅବସ୍ଥାରେ। କିନ୍ତୁ ଏହା ଠିକ୍ ଉତ୍ତର ହୋଇନପାରେ। ଲୋକମାନେ ଏହି ପ୍ରଶ୍ନର ଉତ୍ତର ଠିକ୍ ଭାବେ ବୁଝିପାରନ୍ତି ନାହିଁ। ମୁସଲମାନମାନେ ପ୍ରଶ୍ନ କରନ୍ତି ଯେ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର କିପରି ଭାବରେ ପୁତ୍ର ଅଟନ୍ତି? କ'ଣ ପରମେଶ୍ୱରଙ୍କର ମଧ୍ୟ ସ୍ତ୍ରୀ ଅଛନ୍ତି କି? ଏହାର ଉତ୍ତର ଦେବା ନିମନ୍ତେ ଯାଇ ମୁଁ କହିବାକୁ ଚାହେଁ ଯେ ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ଜଣେ ପୁତ୍ରକୁ ସୃଷ୍ଟି କରିବା ନିମନ୍ତେ ଜଣେ ସ୍ତ୍ରୀର ଆବଶ୍ୟକ କରନ୍ତି। ଯଦି ସେ ପୁତ୍ର ସୃଷ୍ଟି କରିବା ନିମନ୍ତେ ସ୍ତ୍ରୀ ଆବଶ୍ୟକ କରନ୍ତି ତାହେଲେ ସେ ପରମେଶ୍ୱର ନୁହନ୍ତି, କାରଣ ଏହା ପରମେଶ୍ୱରତ୍ୱ ଉପରେ ବିରାଟ ପ୍ରଶ୍ନବାଚୀ ଅଟେ। ମାଥ୍ୟୁ ତାର 3 ପର୍ବ 9 ପଦରେ ଲେଖାଯାଏ, ପରମେଶ୍ୱର ଚାହିଁଲେ ଏହି ପଥରମାନଙ୍କଠାରୁ ମଧ୍ୟ ଅବ୍ରାହ୍ମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରିବେ। 9 ପଦରେ ଲେଖାଯାଏ, ପୁଣି ଅବ୍ରାହ୍ମ ତ ଆମମାନଙ୍କର ପିତା। ମନେ ମନେ ଏହିପରି କହିବାକୁ ଭାବ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଅଛି ଈଶ୍ୱର ଏହି ପଥର ଗୁଡ଼ାକରୁ ଅବ୍ରାହ୍ମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ପରମେଶ୍ୱର ଆଦମଙ୍କୁ ଧୂଳିରୁ ନିର୍ମାଣ କଲେ ଏବଂ ହବାଙ୍କୁ ଆଦମଙ୍କ ପିଞ୍ଜିରା ଅସ୍ଥିରୁ, ଏବଂ ସୃଷ୍ଟି ସମୟରେ ପରମେଶ୍ୱର ବାକ୍ୟ ଦ୍ୱାରା ସୃଷ୍ଟି କଲେ। ଆପଣମାନେ ପ୍ରଶ୍ନ କରିପାରନ୍ତି ଯେ ପରମେଶ୍ୱର କିପରି ଭାବରେ ବାକ୍ୟରୁ ସୃଷ୍ଟି କଲେ? ମୁଁ ଏହାର ଉତ୍ତର ଦେବା ନିମନ୍ତେ ଯାଇ ଗୁଗୁଲର ଉଦାହରଣ ଦେବି। ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଏବଂ ଆପଣମାନେ ଇଣ୍ଟରନେଟ୍ ସଂଯୋଗ କରିଅଛନ୍ତି, ତାହେଲେ ଗୁଗୁଲ ଆସିଷ୍ଟାନ୍ସ ଅନ୍ କରି ଯାହା ଦେଖିବାକୁ ଚାହାନ୍ତି ତାହା ଯଦି ଆଦେଶ ଦିଅନ୍ତି, ତାହା ଗୁଗୁଲ ନିମିଷକ ମଧ୍ୟରେ ଆପଣଙ୍କ ସ୍କ୍ରିନ୍କୁ ଉପସ୍ଥାପନ କରିଥାଏ। ଯଦି ଗୋଟେ ମୋବାଇଲ ଫୋନ୍ ଏହିପରି ସକ୍ଷମ, ତାହେଲେ ପରମେଶ୍ୱରଙ୍କ ନିକଟରେ ବା ସ୍ୱର୍ଗରେ କେତେ କ'ଣ ବ୍ୟବସ୍ଥା ବା ଯନ୍ତ୍ରପାତି ଥିବ ଯେ ସେ କହିବା କ୍ଷଣି ହେଇଯାଉଅଛି। ଏଣୁ ପରମେଶ୍ୱର ଯଦି ବିନା ସ୍ତ୍ରୀରେ ପୁତ୍ର ସୃଷ୍ଟି କରିପାରନ୍ତି ନାହିଁ, ତାହେଲେ ସେ ପରମେଶ୍ୱର ନୁହନ୍ତି। ତାହାହେଲେ ଆସନ୍ତୁ ଆମ୍ଭେମାନେ ଏହାର ଉତ୍ତର ଖୋଜିବା ନିମନ୍ତେ ବାଇବେଲ ଏବଂ କୋରାନ ମଧ୍ୟ ଖୋଲିବା। ବାଇବେଲ ଆମମାନଙ୍କୁ କ'ଣ କୁହେ? ପରମେଶ୍ୱର ଯେତେବେଳେ ପୃଥିବୀକୁ ସୃଷ୍ଟି କରୁଥିଲେ ସେ ନିଜକୁ କିପରି ଭାବରେ ସମ୍ବୋଧନ କରନ୍ତି? ଆପଣମାନେ ମୋ ସହିତ ବାଇବେଲ ଖୋଲନ୍ତୁ। ଆଦି ପୁସ୍ତକ 1 ପର୍ବ 26 ପଦ। ଏଠାରେ ଏପରି ଲେଖାଯାଇଅଛି, ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ଏଠାରେ ପରମେଶ୍ୱର ନିଜକୁ ଆମ୍ଭେମାନେ ଅର୍ଥାତ୍ ବହୁ ବଚନ ବ୍ୟବହାର କରୁଅଛନ୍ତି। ଯିଶାୟ ପୁସ୍ତକରେ ମଧ୍ୟ ପରମେଶ୍ୱର କହନ୍ତି। ଆପଣମାନେ ମୋ ସହିତ ଯିଶାୟ ପୁସ୍ତକ ଖୋଲନ୍ତୁ। ଯିଶାୟ ତାର 6 ପର୍ବ 8 ପଦରେ ଲେଖାଯାଏ, ଏଥି ଉତ୍ତାରେ ମୁଁ କାହାକୁ ପଠେଇବି ଓ କିଏ ଆମ୍ଭମାନଙ୍କ ପାଇଁ ଯିବ? ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି, ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ। ଆଉ ଯିଶାୟ ଏହି ବାଣୀ ଶୁଣୁଅଛନ୍ତି, ଆଉ ପରମେଶ୍ୱର ଏଠାରେ ମଧ୍ୟ ବହୁ ବଚନ ବ୍ୟବହାର କରୁଅଛନ୍ତି ଆମ୍ଭମାନଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏହି ପଦ ଗୁଡ଼ାକ ଯେତେବେଳେ ପାଠ କରୁଅଛୁ, ନିଶ୍ଚିତ ଭାବରେ ପରମେଶ୍ୱର ନିଜକୁ ବହୁ ବଚନ ବ୍ୟବହାର କରୁଅଛନ୍ତି। ଏହି ବାକ୍ୟ ପଢ଼ିଲେ ନିଶ୍ଚୟ ହୃଦବୋଧ ହୁଏ ଯେ ପରମେଶ୍ୱର ଜଣେ ନୁହନ୍ତି। ଆଚ୍ଛା, ଆସନ୍ତୁ ତାହେଲେ ଆମେ ଦେଖିବା କୋରାନ ଏ ବିଷୟରେ କ'ଣ କୁହେ। ମୁସଲମାନମାନେ ଦାବି କରନ୍ତି ଯେ ପରମେଶ୍ୱର ଜଣେ, ସେ ଅନେକ ନୁହନ୍ତି। ଆସନ୍ତୁ ଦେଖିବା କୋରାନକୁ। କୋରାନ 37 ପର୍ବ 104 ପଦ ବା ସୁରା 37 104 ପଦ। ଏଠାରେ ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ୱି
କଲ୍ଡ ଅବ୍ରାହମ, ମାନେ ଆମ୍ଭେମାନେ ଅବ୍ରାହମକୁ ଆହ୍ୱାନ କଲୁ। ଏଠାରେ ପରମେଶ୍ୱର ନିଜକୁ ମାନେ ଉଇ ବା ବହୁ ବଚନ ବ୍ୟବହାର କରୁଛନ୍ତି, ଅର୍ଥାତ୍ ସେ ଜଣେ ନୁହନ୍ତି, ଅନେକ। ଉଇ ଯେତେବେଳେ ବ୍ୟବହାର କରାଯାଏ ପ୍ଲୁରାଲ, ଏଠାରେ ମଧ୍ୟ ଉଇ ବ୍ୟବହାର କରାଯାଇଛି 105ରେ ମଧ୍ୟ, ଆଉ 107ରେ ମଧ୍ୟ ଉଇ ବ୍ୟବହାର କରାଯାଇଛି। ଶହେ 8ରେ ମଧ୍ୟ ଉଇ ବ୍ୟବହାର କରାଯାଇଛି, and we left for him। 110ରେ ମଧ୍ୟ ଲେଖାଯାଇଛି indeed we thus reward the doer of good। ଯେଉଁମାନେ ଉତ୍ତମ କାର୍ଯ୍ୟ କରନ୍ତି ଆମେ ସେମାନଙ୍କୁ ପ୍ରତିଫଳ ଦେବା, ଆମ୍ଭେମାନେ ବୋଲି ଲେଖା ହେଇଛି। ଆଉ 112 ପଦରେ ମଧ୍ୟ ଲେଖାଯାଇଛି, 136 ପଦରେ ମଧ୍ୟ ଲେଖାଯାଇଅଛି then we destroyed the others। ତାହେଲେ ଆମେ ଅନ୍ୟମାନଙ୍କୁ ବିନାଶ କଲୁ ବୋଲିକି ଉଲ୍ଲେଖ କରାଯାଇଅଛି। ତ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏଠି ଦେଖିପାରିଲେ ଯେ କୋରାନ ଯଦି ଏକ ପରମେଶ୍ୱର କୁହେ ତାହେଲେ ଏହା ଏକ ଗମ୍ଭୀର ଭୁଲ ଅଟେ ଏବଂ ଏହା କୋରାନ ଏକ ଈଶ୍ୱରତ୍ୱବାଦକୁ ଖଣ୍ଡନ କରୁଅଛି। ଏପରି କହିବା ଦ୍ୱାରା କୋରାନ ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ ହେଉଅଛି। ତାହେଲେ ଯୀଶୁଖ୍ରୀଷ୍ଟ ଏହି ବିଷୟରେ କ'ଣ କହୁଛନ୍ତି? ଆସନ୍ତୁ ଆମମାନେ ବାଇବେଲ ଖୋଲି ଦେଖିବା। ଯୀଶୁଖ୍ରୀଷ୍ଟ ବହୁବାର ପିତାଙ୍କ ବିଷୟରେ ଲୋକମାନଙ୍କୁ କହିଅଛନ୍ତି, ଯଥା ମୋତେ ପିତା ପ୍ରେରଣ କରିଅଛନ୍ତି, ପିତା ଯାହା କୁହନ୍ତି ତାହା ସବୁ ମୁଁ ସାଧନ କରେ। ଯୀଶୁଖ୍ରୀଷ୍ଟ ପିତାଙ୍କ ବିଷୟରେ ଅସ୍ୱୀକାର କରିନାହାନ୍ତି, ସେ ପିତାଙ୍କୁ ସ୍ୱୀକାର କରିଅଛନ୍ତି। ଲୁକ 22:42ରେ ଲେଖାଯାଏ, ହେ ପିତା, ଯଦି ତୁମର ଇଚ୍ଛା ଥାଏ ତେବେ ଏହି ପାନ ପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ଥିଲେ ସେତେବେଳେ ମଧ୍ୟ ସେ କହିଲେ ଯେ ହେ ପିତା ମୋତେ ତୁମେ କାହିଁକି ପରିତ୍ୟାଗ କଲ? ଆପଣମାନେ ଦେଖିପାରୁଥିବେ ଲୁକ 23:46ରେ, ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବିଷୟ ଯେତେବେଳେ ଆମେ ପାଠ କରୁଅଛୁ, ଦେଖନ୍ତୁ ଯୀଶୁଖ୍ରୀଷ୍ଟ ମୃତ୍ୟୁ ସମୟରେ ମଧ୍ୟ ଯେତେବେଳେ ସେ ମୃତ୍ୟୁ ନିକଟକୁ ଯାଉଥିଲେ ସେତେବେଳେ ସେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି ଯେ ହେ ପିତା, ଯଦି ତୁମର ଇଚ୍ଛା ଥାଏ ଏହି ପାନ ପାତ୍ର ମୋ ଠାରୁ ଦୂର କର, କିନ୍ତୁ ମୋହର ଇଚ୍ଛା ନୁହେଁ ତୁମର ଇଚ୍ଛା ହେଉ। ଆଉ ଏହି ବିଷୟ ଯେତେବେଳେ ସେ କହୁଅଛନ୍ତି, ସେ ମୃତ୍ୟୁ ସମୟରେ କହୁଅଛନ୍ତି, ଅର୍ଥାତ୍ ସେ ଥଟ୍ଟା କରୁନାହାନ୍ତି। ମୃତ୍ୟୁ ସମୟରେ କେବେ ବି କିଏ ଥଟ୍ଟା କରିବ ନାହିଁ କିମ୍ବା ମିଛ କହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସତ୍ୟ ଯୀଶୁ କହିବେ। ଏଣୁ ଏହି ବାକ୍ୟରେ ଯାହା ଲେଖା ଅଛି ଯେ ନିଶ୍ଚିତ ଭାବରେ ସେ ପିତାଙ୍କୁ ସମ୍ବୋଧନ କରିଥିଲେ। ଏହାର ଅର୍ଥ ହେଲା ପିତା ନିଶ୍ଚୟ ଅଛନ୍ତି। ବାଇବେଲରେ ଲେଖାଯାଏ, ଆପଣମାନେ ମୋ ସହିତ ଦେଖନ୍ତୁ, ଯୋହନ 8:15 ଲେଖାଯାଏ, ତୁମ୍ଭେମାନେ ମନୁଷ୍ୟ ଭାବରେ ବିଚାର କରିଥାଅ, ମୁଁ କାହାରି ବିଚାର କରେ ନାହିଁ। 16 କିନ୍ତୁ ମୁଁ ଯଦି ବିଚାର କରେ ତେବେ ସୁଦ୍ଧା ମୋହର ବିଚାର ଯଥାର୍ଥ, କାରଣ ମୁଁ ଏକାକୀ ନୁହେଁ କିନ୍ତୁ ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି। 17 ପୁଣି 2 ଜଣଙ୍କର ସାକ୍ଷ୍ୟ ଯେ ସତ୍ୟ, ଏହା ତୁମମାନଙ୍କର ମୋଶାଙ୍କ ବ୍ୟବସ୍ଥାରେ ଲେଖା ଅଛି। ମୁଁ ନିଜେ ନିଜର ସାକ୍ଷୀ, ପୁଣି ମୋହର ପ୍ରେରଣକର୍ତ୍ତା ପିତା ମୋ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି। ତ ଏହି ବିଷୟ ମଧ୍ୟ ପ୍ରାଞ୍ଜଳ କରିଦେଉଅଛି ଯେ ଯୀଶୁଖ୍ରୀଷ୍ଟ ନିଜେ କହୁଅଛନ୍ତି ସେମାନେ ଜଣେ ନୁହନ୍ତି, ସେମାନେ 2 ଜଣ। ତ ତାହେଲେ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଦେଖିବା ଯେ ପବିତ୍ର ଆତ୍ମା ଅଛନ୍ତି କି ନାହିଁ। ତାହେଲେ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ବିଷୟରେ କ'ଣ କହୁଅଛନ୍ତି? ଆପଣମାନେ ମୋ ସହିତ ଖୋଲନ୍ତୁ ମାଥ୍ୟୁ ତାର 12:31। ଏଠାରେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ବା ନିନ୍ଦା କେବେ ହିଁ କ୍ଷମା କରାଯିବ ନାହିଁ। ଆପଣମାନେ ପଢ଼ନ୍ତୁ ମୋ ସହିତ 31। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ। ଆଉ ଯେ କେହି ମନୁଷ୍ୟପୁତ୍ରଙ୍କ ବିରୁଦ୍ଧରେ କଥା କହିବ ତାହାକୁ କ୍ଷମା ଦିଆଯିବ,
ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ ଏହି ଯୁଗରେ କି ଆଗାମୀ ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ। ତାହେଲେ ଏହି ବାକ୍ୟ ଆମମାନଙ୍କୁ ପ୍ରାଞ୍ଜଳ କରିଦେଉଅଛି ଯେ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ବିଷୟରେ ବହୁତ ଗମ୍ଭୀର ଅଟନ୍ତି। ଏଣୁ ଏହି ବାକ୍ୟ କୁହେ ପବିତ୍ର ଆତ୍ମା ମଧ୍ୟ ନିଶ୍ଚିତ ଭାବରେ ଅଛନ୍ତି। ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ସମୟରେ କହିଲେ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କର ଅପେକ୍ଷା କର ଓ ସେହି ପରି ଭାବରେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ଅବତରଣ କରିଥିଲେ। ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ଦେବା ସମୟରେ ଶିଷ୍ୟମାନଙ୍କୁ କହିଲେ ପିତା ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ଆଜ୍ଞା ଦେଲେ। ଏଠାରେ ଆମେ ଇଂଲିଶ ବାଇବେଲକୁ ଅନୁଧ୍ୟାନ କଲେ ଜାଣିପାରିବା ଏବଂ ପ୍ରାଞ୍ଜଳ ହୋଇପାରିବା ଯେ ଏଠାରେ କ'ଣ ଲେଖାଯାଇଅଛି। ଏଠାରେ ଲେଖାଯାଇଅଛି, ଆପଣମାନେ ମୋ ସହିତ ଖୋଲନ୍ତୁ ମାଥ୍ୟୁ 28 ପର୍ବ 19 ପଦ, ଇଂଲିଶ ବାଇବେଲ NIV। Therefore go and make disciples of all nations, baptizing them in the name of the Father and of the Son and of the Holy Spirit। ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ଆପଣମାନେ ଅନୁଧ୍ୟାନ କରନ୍ତୁ ଏ ବିଷୟରେ କ'ଣ ଲେଖାଯାଇଅଛି। baptizing them in the name of the Father, of the Son and of the Holy Spirit। ଏଠାରେ ଦ ବ୍ୟବହାର କରାଯାଇଅଛି। ଏହାର ଅର୍ଥ ହେଲା ଡେଫିନାଇଟ୍ ଆର୍ଟିକଲ। ଏହାର ମାନେ ହେଲା ନିର୍ଦ୍ଦିଷ୍ଟ ବିଷୟକୁ ବୁଝାଏ। ତାହେଲେ ଦ ଫାଦର, ଦ ସନ୍, ଦ ହୋଲି ସ୍ପିରିଟ୍ କହିଲେ ଏମାନେ ଭିନ୍ନ ଭିନ୍ନ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ। ଏମାନେ ଗୋଟିଏ ବ୍ୟକ୍ତିତ୍ୱ ନୁହନ୍ତି। ଯଦି ଏହା ଫାଦର, ସନ୍ ଆଣ୍ଡ ହୋଲି ସ୍ପିରିଟ୍ କୁହାଯାଇଥାନ୍ତା ତାହାହେଲେ ଏହା ଏକ ବ୍ୟକ୍ତି ହେଇଥାନ୍ତେ। ତେଣୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ କରାଯାଇଅଛି ଯେ ଏମାନେ ହେଲେ ତିନି ଅଲଗା ଅଲଗା ବ୍ୟକ୍ତିତ୍ୱ ଅଟନ୍ତି। ତାହାହେଲେ ଆସନ୍ତୁ ଦେଖିବା ଏହି ତିନି ବ୍ୟକ୍ତି ଏକା ସାଙ୍ଗରେ ବାଇବେଲରେ କେଉଁଠି ପ୍ରକାଶ ପାଇଛନ୍ତି କି? ନିଶ୍ଚିତ ଭାବରେ ଯେତେବେଳେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଉଥିଲେ ସେହି ସମୟରେ ଯୀଶୁ ବାପ୍ତିସ୍ମ ନେଇ ଉଠିବା ସମୟରେ ପବିତ୍ର ଆତ୍ମାଙ୍କୁ କପୋତ ପରି ଅବତରଣ କରିବାର ସମସ୍ତେ ଦେଖିଲେ ଏବଂ ପିତା ପରମେଶ୍ୱର ଆକାଶରୁ ବାଣୀ କଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ କଥା ମାନ। ଏଠାରେ ଆମ୍ଭେମାନେ ଏକା ସାଙ୍ଗରେ ତିନି ବ୍ୟକ୍ତିତ୍ୱକୁ ଦେଖୁଅଛୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ। ତାହେଲେ ଆସନ୍ତୁ ଆମେ ଦେଖିବା କୋରାନ ଏ ବିଷୟ କ'ଣ କହୁଅଛି। ତାହେଲେ ଆସନ୍ତୁ ଆମେ ଖୋଲିବା କୋରାନ ସୂରା 4 ତାର 171 ପର୍ବ, ଅର୍ଥାତ୍ 4 ପର୍ବ 171 ପଦ। ଏହି ପଦ ଯଦି ଆପଣମାନେ ପାଠ କରିବେ କୋରାନ ନିଜ ବିଷୟରେ ନିଜେ କନଫ୍ୟୁଜନ୍ ଥିଲା ଭଳିଆ ଜଣାପଡ଼େ। ଦେଖନ୍ତୁ ମୁଁ ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କ୍ରାଇଷ୍ଟ ଜିଜସ୍ ଦ ସନ୍ ଅଫ୍ ମେରି was no more than a messenger of Allah। ଏଟା କହିଲେ ମାନେ ପିତା ପରମେଶ୍ୱରକୁ କୁହାଯାଏ, ସେମାନେ ସେ ପ୍ରକାର କହନ୍ତି ବା ଇଏ ହେଉଛନ୍ତି ଗଡ୍। ତାପରେ ଆପଣମାନେ ଦେଖନ୍ତୁ and his word, ୱାର୍ଡସ୍ ବି ନାହିଁ, his word ଅର୍ଥ ସେ ହେଉଛନ୍ତି ବାକ୍ୟ ରୂପୀ ପରମେଶ୍ୱର। ଯୋହନ 1 ପର୍ବ 1 ପଦରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ ଏବଂ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଦେହବନ୍ତ ହେଲେ, ଅର୍ଥାତ୍ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ପୁଣି ଆପଣମାନେ ଦେଖନ୍ତୁ which he bestowed on Mary and a spirit proceeding from him, a spirit proceeding from him। ଅର୍ଥାତ୍ ଆଉ ପରମେଶ୍ୱରଙ୍କର ଗୋଟେ ଆତ୍ମା, ଅର୍ଥାତ୍ ସ୍ପିରିଟ୍ ଅଫ୍ ଗଡ୍। ଏହାର ଅର୍ଥ ହେଲା ଗଡ୍ ଇଜ୍ ହୋଲି, ଆତ୍ମା ପବିତ୍ର ଅଟନ୍ତି। ତାହା ହେଲେ ଏହା ହେଉଛି ପବିତ୍ର ଆତ୍ମା। ଯଦି ଆମେ ତଳକୁ ଦେଖିବା ତାହେଲେ ଆପଣମାନେ ଜାଣିପାରୁଥିବେ ଆମେ ଯେମିତି କହୁଛୁ ସେହି ପ୍ରକାର କୋରାନରେ ମଧ୍ୟ ଲେଖାଯାଇଅଛି, କିନ୍ତୁ କୋରାନ ନିଜେ କନଫ୍ୟୁଜନ୍ ହେଇଯାଇଛି। ତଳେ କହୁଛି ସେ ନଟ୍ ଟ୍ରିନିଟି, କୋରାନ ନିଜେ ନିଜ ଭିତରେ କଣ୍ଟ୍ରାଡିକ୍ଟ କରୁଛି, ତାହା
ସେମାନେ ଜାଣିପାରୁନାହାନ୍ତି। ଯଦିଓ କୋରାନ ଏହି ତିନି ବ୍ୟକ୍ତିତ୍ୱକୁ ଅସ୍ୱୀକାର କରେ, ଭୁଲରେ ମଧ୍ୟ ଠିକ୍ ଜିନିଷ ଉଲ୍ଲେଖ କରାଯାଇଅଛି। ଏଠି ମଧ୍ୟ କୋରାନ ନିଜେ ନିଜର ବିରୋଧାତ୍ମକ ବିଷୟ ବ୍ୟକ୍ତ କରେ। ତାହା ହେଲେ କୋରାନ ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ଯଦି ପରମେଶ୍ୱର ତ୍ରିତ ଅଟନ୍ତି ବା ତିନି ଜଣ ଅଟନ୍ତି, ତାହେଲେ ବାକ୍ୟ କିପରି କୁହେ ପରମେଶ୍ୱର ଏକ ଅଟନ୍ତି? ବାଇବେଲରେ ଲେଖାଯାଏ ମୁଁ ଆଉ ପିତା ଏକ। ଜହନ ତାର 10 ପର୍ବ 30 ପଦରେ ଲେଖାଯାଏ ମୁଁ ଓ ପିତା ଏକ। ଆଜ୍ଞା, ଆପଣମାନେ ପ୍ରଶ୍ନ କରିପାରନ୍ତି ଏଠାରେ ଏମାନେ ଏକ ବୋଲି କହନ୍ତି, ତାହେଲେ ଆପଣ କେମିତି କହୁଛନ୍ତି ସେମାନେ ଦୁଇ? ଏହା ବୁଝିବାକୁ ହେଲେ ଆମେ ଇଂଲିଶ ବାଇବେଲ ଦେଖିବାକୁ ହେବ। ଓଡ଼ିଆ ଲେଖାରେ ଏ ବିଷୟ ପ୍ରାଞ୍ଜଳ ହୋଇପାରୁନାହିଁ। ଆସନ୍ତୁ ତାହେଲେ ଆମେ ଇଂଲିଶ ବାଇବେଲ ଖୋଲିବା। ତାହେଲେ ଆସନ୍ତୁ ଆମେ ଦେଖିବା ଏଠାରେ କ'ଣ ଲେଖା ଅଛି। 30 ପଦରେ I and the Father are one। ଏଠାରେ ଆପଣମାନେ ଅନୁଧ୍ୟାନ କରନ୍ତୁ। I and the Father ଆଉ ଗୋଟେ R ଲେଖାଯାଇଛି। ଅର୍ଥାତ୍ R ଯେହେତୁ ବ୍ୟବହାର କରାଯାଇଅଛି, ଏମାନେ ଜଣେ ନୁହନ୍ତି, ଏମାନେ ନିଶ୍ଚିତ ଭାବରେ ଦୁଇ ଜଣ। ତେଣୁ ଏଠାରେ ବହୁ ବଚନ ପ୍ରୟୋଗ କରାଯାଇଅଛି। ଯଦି ଏଠାରେ ଏପରି ଲେଖାଯାଇଥାନ୍ତା I and Father is one, ତାହା ହେଲେ ସେ ଜଣେ ବ୍ୟକ୍ତି ବୋଲି ବୁଝାଯାଇଥାନ୍ତା। ତ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଏଠାରେ ଦେଖିବାକୁ ପାଇଲୁ ଯେ ଏଠାରେ ମଧ୍ୟ ପରମେଶ୍ୱର ଦୁଇ ଜଣ ବୋଲି କହୁଅଛନ୍ତି। ଯୀଶୁଖ୍ରୀଷ୍ଟ ଏ ପଦରେ ମଧ୍ୟ କହୁଅଛନ୍ତି। ଜହନ ତାର 17 ପର୍ବ 11 ପଦରେ ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ତୁମ୍ଭ ନିକଟକୁ ଯାଉଅଛି। ପବିତ୍ର ପିତ, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେହି ପ୍ରକାର ଏକ ହୁଅନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହାର କହିବାର ଅର୍ଥ ହେଲା ଆମେ ଖ୍ରୀଷ୍ଟିଆନ ଲୋକ କ'ଣ ଜଣେ ବ୍ୟକ୍ତି? ନୁହେଁ, ଆମ୍ଭେମାନେ ଅନେକ, କିନ୍ତୁ ଯୀଶୁଖ୍ରୀଷ୍ଟ ଚାହାନ୍ତି ଆମ୍ଭେମାନେ ଏକ ମନା ହେବା ବା ପ୍ରେମ କରିବା। ବାଇବେଲ କୁହେ ଯେତେବେଳେ ଆଦମ ଏବଂ ହବାଙ୍କୁ ପରମେଶ୍ୱର ସୃଷ୍ଟି କଲେ, ପରମେଶ୍ୱର ସେମାନଙ୍କୁ କହିଲେ ସେମାନେ ଦୁଇ ନୁହନ୍ତି, ସେମାନେ ଏକ। ଏହାର ଅର୍ଥ କ'ଣ ଆଦମ ଏବଂ ହବା ଆଉ ଜଣେ ବ୍ୟକ୍ତି ତ ଥିଲେ? ନୁହଁ, ସେମାନେ ନିଶ୍ଚିତ ଭାବରେ ଅଲଗା ଅଲଗା ଥିଲେ, କିନ୍ତୁ ସେମାନଙ୍କର ମନ ବା ସେମାନଙ୍କର ପ୍ରେମ ସକାଶେ ସେମାନେ ଏକ ହୋଇପାରିଥିଲେ। ତାହା ହେଲେ ପରମେଶ୍ୱର ସେମାନେ କିପରି ଭାବରେ ଏକ ହେଲେ? ବାଇବେଲ ପ୍ରକାଶ କରେ ପରମେଶ୍ୱର ପ୍ରେମ ଅଟନ୍ତି। ଏହି ତିନି ବ୍ୟକ୍ତିଙ୍କର ପ୍ରେମ ହୋଇ ସେମାନଙ୍କୁ ଏକ କରିଅଛି। ପରମେଶ୍ୱର ଆମମାନଙ୍କୁ ପ୍ରେମ କରିବା ସକାଶେ ଏହି ପୃଥିବୀକୁ ଆସିଲେ। ଜହନ ତାର 3 ପର୍ବ 16 ପଦରେ ଲେଖାଯାଏ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ଆମମାନଙ୍କୁ ପ୍ରେମ କରୁଥିବା ସକାଶେ ସେ କ୍ରୁଶରେ ଚଢ଼ିଲେ ଏବଂ ମୃତ୍ୟୁ ଭୋଗ କଲେ। ତାହା ହେଲେ ଏହି ପ୍ରେମ କ'ଣ ଅଟେ? ବାଇବେଲ ଆମମାନଙ୍କୁ ଏହି ବିଷୟରେ କ'ଣ କୁହେ ବା ପ୍ରେମର ସଂଜ୍ଞା କ'ଣ ଅଟେ? ଆସନ୍ତୁ ଆମେ ବାଇବେଲରୁ ପାଠ କରିବା। ପ୍ରଥମ କରନ୍ଥୀୟ ତାର 13 ପର୍ବ 1 ପଦରେ ଲେଖାଯାଏ, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଠଣ ଠଣ ଶବ୍ଦକାରକ ପିତ୍ତଳ ଘଣ୍ଟ କିମ୍ବା ଝମଝମ ଶବ୍ଦକାରୀ ଝାଞ୍ଜ ସ୍ୱରୂପ ହୋଇଅଛି। 2 ପଦ, ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୁଢ଼ ତତ୍ତ୍ୱ ଏବଂ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋହର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହଁ। 3 ପଦ, ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରିବା ନିମନ୍ତେ ମୋହର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ। 4 ପଦ, 4 ପଦରେ
ପ୍ରେମର ସଂଜ୍ଞା ଦିଆଯାଇଅଛି। ଆମେ ଯଦି ଚାରିପଦରୁ ଆଗକୁ ପଢ଼ିବା ଏଠାରେ ଲେଖାଯାଇଅଛି, ଆମେ ଯଦି କାହାକୁ ପ୍ରେମ କରୁଅଛୁ ଏବଂ ଦାବି କରୁ ଯେ ଏହା ହେଉଛି ଆମମାନଙ୍କର ସର୍ବୋତ୍କୃଷ୍ଟ ପ୍ରେମ ବା ପରମେଶ୍ୱରଙ୍କ ପ୍ରେମ, ତାହେଲେ ଆମମାନଙ୍କର ପ୍ରେମକୁ ଯଦି ଏଇଟାରେ ଆମେ ଯଦି ତୁଳନା କରିବା ତାହେଲେ ଆମେ ଜାଣିପାରିବେ ଆମମାନଙ୍କର ପ୍ରେମ ଆଉ ସତରେ ପରମେଶ୍ୱରଙ୍କର ପ୍ରେମ ନା ଏଇଟା ପାର୍ଥିବ ପ୍ରେମ। ଏଠାରେ ଆପଣମାନେ ଦେଖନ୍ତୁ ପ୍ରେମ କ'ଣ ଅଟେ? ତାହେଲେ ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମା ବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ। 6 ପଦ, ଅଧର୍ମରେ ଆନନ୍ଦ କରେ ନାହିଁ କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଲା ପ୍ରକୃତ ପ୍ରେମର ସଂଜ୍ଞା ବା ଡେଫିନେସନ୍। ଆମମାନେ ଆମର ପ୍ରେମକୁ ଦେଖିବା ଯେ ଏଇ ବିଷୟ ଗୁଡ଼ାକ ସେଠାରେ ପ୍ରତିଫଳିତ ହେଉଛି କି ନାହିଁ, ତାହେଲେ ଆମେ ଜାଣିବା ଯେ ଆମମାନଙ୍କର ପ୍ରେମ ଏଇଟା ପାର୍ଥିବ ପ୍ରେମ ନା ଶାରୀରିକ ପ୍ରେମ ଆମେ ଜାଣିପାରିବା। 8 ପଦରେ ଲେଖାଯାଏ, ପ୍ରେମ କଦାପି ଶେଷ ହୁଏ ନାହିଁ, କିନ୍ତୁ ଯଦି ଭାବବାଣୀ ଥାଏ ତାହା ଲୋପ ହେବ, ଯଦି ପରଭାଷା ଥାଏ ସେହି ସବୁ ନିବୃତ୍ତ ହେବ, ଯଦି ଜ୍ଞାନ ଥାଏ ତାହା ଲୋପ ହେବ। ତ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଦେଖିଲୁ ଯେ ପ୍ରେମ କଦାପି ଶେଷ ହୁଏ ନାହିଁ। ଆମେ ଏହାର ଶେଷ ପଦ ଦେଖିବା। 13 ପଦରେ ଲେଖାଯାଏ, ବିଶ୍ୱାସ, ଭରସା, ପ୍ରେମ ଏହି 3 ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେଉଁ ବିଷୟ ପାଠ କଲୁ ଆମେ ଦେଖିବାକୁ ପାରିବା ଯେ ଆମମାନଙ୍କର ପାର୍ଥିବ ପ୍ରେମ ଏହା କେବଳ ଆମମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ହିଁ ଆମେ ପ୍ରେମ କରିବା, ତାପରେ ଆମମାନଙ୍କର ସେହି ପ୍ରେମ ସ୍ଥାୟୀ ନୁହେଁ। କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କ ପ୍ରେମ କରିବା ତାହା କେବେ ହିଁ ଶେଷ ହେବ ନାହିଁ, ଏହା ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କୁ ଘେନିଯିବ। ଯଦି ଆମେ ଶତ୍ରୁକୁ ମଧ୍ୟ ଯେ ନିଜର ପରି ପ୍ରେମ କରିବା ତାହେଲେ ସେହି ପ୍ରେମ ହିଁ ପ୍ରକୃତ ପ୍ରେମ ବା ପରମେଶ୍ୱରଙ୍କର ପ୍ରେମ। ତ ବନ୍ଧୁଗଣ, ଗଡ୍ ବା ପରମେଶ୍ୱର ଏହା ଏକ ବ୍ୟକ୍ତିତ୍ୱ ନୁହେଁ, ଏହା ଏକ ପୋଜିସନ୍ ବା ପଦବୀ। ଯେ ପ୍ରକାରେ ବିଚାରକର୍ତ୍ତା ଅର୍ଥାତ୍ 3 ରୁ 4 ଜଣ ବିଚାରପତିମାନେ ଏକ ଦଣ୍ଡ ବା ବିଚାର ଦେଇଥାନ୍ତି, କିନ୍ତୁ ସେହି ମଣ୍ଡଳୀକୁ ବିଚାରପତି ବା ଜଜ୍ କୁହାଯାଏ, ସେହିପରି ପରମେଶ୍ୱର ମଧ୍ୟ ଏକ ପଦବୀ। ଯଦି ଆପଣମାନେ ଚିନ୍ତା କରିବେ ଆଉ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯେତେବେଳେ ବିଚାର ଦେଇଥାଏ, ସେହି ସୁପ୍ରିମକୋର୍ଟ ଗୋଟେ ବୋଲିକି ଆଖ୍ୟା ଦିଆଯାଇଥାଏ, କିନ୍ତୁ ସେ ଭିତରେ କେତେ ଜଣ ଜଜ୍ ମାନେ ଅଛନ୍ତି ଆଉ ତାହା ଆମେ ଜାଣିଅଛୁ, କିନ୍ତୁ ତାହାକୁ ଆମେ ଗୋଟେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଦେଇଅଛି ବୋଲି ମାନ୍ୟ ଦେଉଅଛୁ। ତେଣୁ ଏହି ତ୍ରିତ୍ୱ ପରମେଶ୍ୱରଙ୍କ ମଧ୍ୟରେ ପ୍ରେମ ଥିବା ସକାଶେ ସେମାନେ ଏକମନା ହେଇଥିବା ସକାଶେ ସେମାନେ ଏତେ ବଡ଼ ପୃଥିବୀ ଓ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରି ପରିଚାଳନା କରୁଅଛନ୍ତି। ଆଉ ସେମାନେ ଚାହାନ୍ତି ଯେ ସେମାନଙ୍କୁ ଜଣେ ଈଶ୍ୱର ଆଖ୍ୟା ପାଇବା ନିମନ୍ତେ ସେମାନେ ନିଜକୁ ଜଣେ କହି ପ୍ରକାଶ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି। ଅର୍ଥାତ୍ ପିତାଙ୍କ ନାମରେ ମାଗିଲେ ମଧ୍ୟ ଆପଣମାନେ ଆଶୀର୍ବାଦ ପାଇବେ ଏବଂ ଯୀଶୁ ବା ପୁତ୍ରଙ୍କ ନାମରେ ମାଗିଲେ ମଧ୍ୟ ସେହି ରୂପେ ଏବଂ ପବିତ୍ରାତ୍ମାଙ୍କ ନାମରେ ମାଗିଲେ ମଧ୍ୟ ଆପଣମାନେ ତଦ୍ରୂପ ଆଶୀର୍ବାଦ ପ୍ରାପ୍ତ କରିବେ। ତେଣୁ ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଏକ ନା ଅନେକ, ଏହାର ତର୍କ ବିତର୍କ ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବ ନାହିଁ ଏବଂ ଏହି ବିଷୟରେ ବେଶୀ ଚିନ୍ତା, ମତଭେଦ, ଦଳଭେଦ କରି ମଧ୍ୟ ଆମର କିଛି ଲାଭ ନାହିଁ। ପରମେଶ୍ୱର କହିଲେ ଆମେ ପରସ୍ପରକୁ ପ୍ରେମ କରିବା, କାରଣ ସମସ୍ତେ ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି। ଏହା କରିବା ଦ୍ୱାରା ଏହି ପୃଥିବୀକୁ ଆମେ ସ୍ୱର୍ଗରେ ପରିଣତ କରିଦେବା। ଯଦି ପୃଥିବୀ ପରମେଶ୍ୱରଙ୍କ ପ୍ରେମରେ ପରିପୂର୍ଣ୍ଣ ହୁଏ, ତାହେଲେ ପୃଥିବୀରେ ଶାନ୍ତି ଆନନ୍ଦ ସ୍ଥାପନ ହେବ, ଯୁଦ୍ଧ ହିଂସା ଦୁର୍ନୀତି ନିବାରଣ ହେବ। ତେଣୁ ପରମେଶ୍ୱର ଚାହାନ୍ତି ଆମେ ଭିନ୍ନ ଭିନ୍ନ ନ ହୋଇ ଏକ ହେବା ଏବଂ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ବିଷୟ କିପରି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ
ଏବଂ ଆପଣମାନେ ଯଦି ଏହି ପ୍ରକାର ବିଷୟ ଦେଖିବାକୁ ଚାହାନ୍ତି ତାହେଲେ ଆମମାନଙ୍କର ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।